ଏଥର ସମ୍ପୂର୍ଣ୍ଣ ଖବର ଅନୁଗୁଳରେ ମାସ୍କ ନ ପିନ୍ଧିବାରୁ ଚାଷୀଙ୍କୁ କିଶୋରନଗର ତହସିଲଦାରଙ୍କ ଉଠବସ କରିବା ଘଟଣା। କିଶୋରନଗର ତହସିଲଦାରଙ୍କ ବିରୋଧରେ ଥାନାରେ ଏତଲା ଦେଲେ ପୀଡ଼ିତା। ତେବେ ଘଟଣାକୁ ନେଇ ସେ ଓ ତାଙ୍କ ପତ୍ନୀ ମାନସିକ ଆଘାତ ପାଇଥିବା ଅଭିଯୋଗପତ୍ରରେ ଚାଷୀ ମାଗୁଣୀ ସାହୁ ଦର୍ଶାଇଛନ୍ତି। ପୂର୍ବରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଅନୁଗୁଳ ଜିଲ୍ଲା କିଶୋରନଗର କଲେଜ ଛକ ନିକଟରେ ତହସିଲଦାର ମାସ୍କ ଚେକିଂ ସମୟରେ ଜଣଙ୍କୁ ଉଠବସ କରାଇଥିଲେ। ଗତକାଲି କିଶୋରନଗର ତହସିଲଦାର ଲକ୍ଷ୍ମୀ ପ୍ରସାଦ ସାହୁ ମାସ୍କ ଚେକିଂ କରୁଥିବା ବେଳେ ଦୁଇ ଜଣ ଚାଷୀ ବିଲରୁ ଫେରୁଥିଲେ। ଏହି ସମୟରେ ସେମାନଙ୍କ ମାସ୍କ ସାମାନ୍ୟ ଖସିଯିବାରୁ ତହସିଲଦାର ସେମାନଙ୍କୁ ଉଠବସ କରାଇଥିଲେ, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା।